ଆକ୍ଚୁଆଲି କ'ଣ ମୁଁ ବୁଝାଉଛି, ଆକ୍ଚୁଆଲି କ'ଣ ହେଇଛି ନା, ଗୋଟେ ଆପଣଙ୍କର ପ୍ରଡ୍ୟୁସର ଜଣେ ଗୋଟେ ଲିଡିଂ ଆକ୍ଟ୍ରେସ୍କୁ ଅପ୍ରୋଚ୍ କରିଥିଲେ ଫର ଭେରିୟସ୍ ପ୍ରୋଜେକ୍ଟସ୍ ଆଉ କାମ କଲା ପରେ ତାଙ୍କ ଭିତରେ ଫ୍ରେଣ୍ଡସିପ୍ ଡେଭଲପ୍ କରିଥିଲା, ବଟ୍ ୟୁଜିଂ ଦାଟ୍ ଫ୍ରେଣ୍ଡସିପ୍ ଆଜ୍ ଅ ଟୁଲ୍ ଆଣ୍ଡ ମେକାନିଜମ୍ ସେ ତାଙ୍କୁ ବହୁତ ପ୍ରକାରର ଏକ୍ସପ୍ଲୋଇଟ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ସେଥିପାଇଁ ଆମେ କମ୍ପ୍ରମାଇଜ୍ କରିବା ପାଇଁ ଚେଷ୍ଟା କଲୁ, ହେଇପାରିଲା ନାହିଁ, ହି କେପ୍ଟ ଅନ୍ ଡୁଇଂ ଇଟ୍। ତାପରେ ଆମେ କୋର୍ଟର ଆଶ୍ରୟ ନେଇକି କୋର୍ଟରୁ ଡିରେକ୍ସନ୍ ନେଇକି ଗୋଟେ ଏଫ୍ଆଇଆର୍ ରେଜିଷ୍ଟର କରିଛୁ ଆଜ୍ଞା। ସିଏ ଚାହୁଁଥିଲେ କି ଇଏ ତାଙ୍କୁ ମ୍ୟାକ୍ସିମମ୍ ଆମାଉଣ୍ଟ ଅଫ୍ ପ୍ରୋଜେକ୍ଟରେ ହେଲ୍ପ କରନ୍ତୁ, ଇଭେନ୍ ତାଙ୍କୁ ଫାଇନାନ୍ସିଆଲି କିଛି ଇଲିଗାଲ୍ ଗେନ୍ସ କରନ୍ତୁ, ତାଙ୍କୁ ଏକ୍ସପ୍ଲୋଏଟ୍ କରନ୍ତୁ, ଇଚ୍ଛା ନଥାଇଲେ ବି ତାଙ୍କ ସହିତ ସମ୍ପର୍କ ମେଣ୍ଟେନ୍ କରନ୍ତୁ, ତାଙ୍କ ସହିତ ପ୍ରୋଜେକ୍ଟର ବହୁତ ଲୋ ପ୍ରାଇସ୍ରେ କାମ କରନ୍ତୁ। ଦିଜ୍ ଆର୍ ଦି ଆଲିଗେସନ୍ସ ଯେଉଁଟା ଆମେ ବ୍ରିଙ୍ଗ ଆଉଟ୍ କରିଛୁ ଆଜ୍ଞା। ପୁଲିସ ଇନିସିଆଲି ଏଫ୍ଆଇଆର୍ ରଖିନଥିଲା, ବଟ୍ ପୋଷ୍ଟ କୋର୍ଟ ଡିରେକ୍ସନ୍ ପୁଲିସ୍ ହାଜ୍ ନାଓ କେପ୍ଟ ଦି ଏଫ୍ଆଇଆର୍ ଆଜ୍ଞା। ନାଇଁ, କୋର୍ଟରେ ପ୍ରିଲିମିନାରୀ ହିୟରିଂ ପରେ କୋର୍ଟ ଡିରେକ୍ଟ କରିଛି ପୁଲିସ୍କୁ ଟୁ ଟେକ୍ ଷ୍ଟେପ୍ସ। ଆକ୍ଚୁଆଲି କ'ଣ ମୁଁ ବୁଝାଉଛି, ଆକ୍ଚୁଆଲି କ'ଣ ହେଇଛି ନା, ଗୋଟେ ଆପଣଙ୍କର ପ୍ରଡ୍ୟୁସର ଜଣେ ଗୋଟେ ଲିଡିଂ ଆକ୍ଟ୍ରେସ୍କୁ ଅପ୍ରୋଚ୍ କରିଥିଲେ ଫର ଭେରିୟସ୍ ପ୍ରୋଜେକ୍ଟସ୍ ପ୍ରୋଜେକ୍ଟସ୍ ଆଉ କାମ କଲା ପରେ ତାଙ୍କ ଭିତରେ ଫ୍ରେଣ୍ଡସିପ୍ ଡେଭଲପ୍ କରିଥିଲା, ବଟ୍ ୟୁଜିଂ ଦାଟ୍ ଫ୍ରେଣ୍ଡସିପ୍ ଆଜ୍ ଅ ଟୁଲ୍ ଆଣ୍ଡ ମେକାନିଜମ୍ ସେ ତାଙ୍କୁ ବହୁତ ପ୍ରକାରର ଏକ୍ସପ୍ଲୋଇଟ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ସେଥିପାଇଁ ଆମେ କମ୍ପ୍ରମାଇଜ୍ କରିବା ପାଇଁ ଚେଷ୍ଟା କଲୁ, ହେଇପାରିଲା ନାହିଁ, ହି କେପ୍ଟ ଅନ୍ ଡୁଇଂ ଇଟ୍। ତାପରେ ଆମେ କୋର୍ଟର ଆଶ୍ରୟ ନେଇକି କୋର୍ଟରୁ ଡିରେକ୍ସନ୍ ନେଇକି ଗୋଟେ ଏଫ୍ଆଇଆର୍ ରେଜିଷ୍ଟର କରିଛୁ ଆଜ୍ଞା। ସିଏ ଚାହୁଁଥିଲେ କି ଇଏ ତାଙ୍କୁ ମ୍ୟାକ୍ସିମମ୍ ଆମାଉଣ୍ଟ ଅଫ୍ ପ୍ରୋଜେକ୍ଟରେ ହେଲ୍ପ କରନ୍ତୁ, ଇଭେନ୍ ତାଙ୍କୁ ଫାଇନାନ୍ସିଆଲି କିଛି ଇଲିଗାଲ୍ ଗେନ୍ସ କରନ୍ତୁ, ତାଙ୍କୁ ଏକ୍ସପ୍ଲୋଇଟ୍ କରନ୍ତୁ, ଇଚ୍ଛା ନଥାଇଲେ ବି ତାଙ୍କ ସହିତ ସମ୍ପର୍କ ମେଣ୍ଟେନ୍ କରନ୍ତୁ, ତାଙ୍କ ସହିତ ପ୍ରୋଜେକ୍ଟର ବହୁତ ଲୋ ପ୍ରାଇସ୍ରେ କାମ କରନ୍ତୁ। ଦିଜ୍ ଆର୍ ଦି ଆଲିଗେସନ୍ସ ଯେଉଁଟା ଆମେ ବ୍ରିଙ୍ଗ ଆଉଟ୍ କରିଛୁ ଆଜ୍ଞା। ପୁଲିସ ଇନିସିଆଲି ଏଫ୍ଆଇଆର୍ ରଖିନଥିଲା, ବଟ୍ ପୋଷ୍ଟ କୋର୍ଟ ଡିରେକ୍ସନ୍ ପୁଲିସ୍ ହାଜ୍ ନାଓ କେପ୍ଟ ଦି ଏଫ୍ଆଇଆର୍ ଆଜ୍ଞା। ନାଇଁ, କୋର୍ଟରେ ପ୍ରିଲିମିନାରୀ ହିୟରିଂ ପରେ କୋର୍ଟ ଡିରେକ୍ଟ କରିଛି ପୁଲିସ୍କୁ ଟୁ ଟେକ୍ ଷ୍ଟେପ୍ସ।